ନମସ୍କାର। ଆଜି ହେଉଛି ଜ୍ଞାନଦାତା ଗଣେଶଙ୍କର ପବିତ୍ର ଉତ୍ସବ। ପୂଜା କରୁଛୁ ଆମେ ସମସ୍ତେ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏବଂ କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ସାରା ଭାରତବର୍ଷରେ ଉତ୍ସବର ଉଲ୍ଲାସରେ ଆଜି ପୁଲକିତ ହେଉଛି। ଏବଂ ଆଜି ଭୁବନେଶ୍ୱର ଠାରେ ମଧ୍ୟ ଦେଖିଲେ ଯେ ପୂଜା ଅର୍ଚ୍ଚନା ସ୍କୁଲ ଠାରୁ ୟୁନିଭର୍ସିଟି ପର୍ଯ୍ୟନ୍ତ ଏବଂ ପରିବା ମାର୍କେଟରୁ ହାଟ ପର୍ଯ୍ୟନ୍ତ। ଆମେ ଆଜି ଦେଖିଲେ, ମୁମ୍ବାଇ ଠାରେ ମଧ୍ୟ ଶିଳ୍ପା ସେଟ୍ଟୀଙ୍କର ଗଣପତିଙ୍କ ଠାରେ ବା ଗଣେଶଙ୍କ ଠାରେ ଡ୍ୟାନ୍ସ କରିବାର ଉତ୍ସବ ପାଳିତ ହେଉଛି। ଏବଂ ଏଥିରେ ଦେଖିବାକୁ ଗଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚାନ୍ତ ହେଉଛି। ତା ସହିତ ପୂଜା ଅର୍ଚ୍ଚନା ସହିତ ଭୋଜି ଭାତର ମହଲ ଚାଲିଛି ଏବଂ ଭଜନ ସମାରୋହ ଚାଲିଛି। ଏହା ଆପଣଙ୍କର ଭକ୍ତିରେ ହଉ ବା ଭୟରେ ହଉ, ସେଥିରେ ଆମର ଆପଣଙ୍କୁ କୌଣସି ପ୍ରକାର ବାଧକ ଦେବା ଉଦ୍ଦେଶ୍ୟ ନୁହେଁ। ମାତ୍ର ଆଜିକାଲିର ଯୁବପିଢ଼ିମାନଙ୍କୁ, ସମାଜକୁ ମେସେଜ ଦେଉଛି ଯେ ସତସତିକା ଗଣେଶକୁ ଆମେ ପରୋକ୍ଷ କହିଲେ ଛାଡ଼ି ଦେଉଛେ ବା ଆମର ପ୍ରଥମ ଜ୍ଞାନଦାତ୍ରୀ ହେଲେ ସରସ୍ୱତୀ ବା ମା ଏବଂ ବାପା ଗଣେଶଙ୍କ ଭଳି। ତେଣୁ ସେଇ ବାପା ମାଙ୍କୁ ଆଜି ଆମେ ନିରୁତ୍ସାହିତ କରିଦେଉଛେ ଏବଂ ଜରାଶ୍ରମରେ ଛାଡ଼ୁଛେ। ଆଜିକାଲି ଆଉ ଗୋଟେ ଦେଖିବାକୁ ଯାଉଛେ ଯେ ଚାନ୍ଦା ଦେବା ବା ଭେଦା ଦେବା, ସେଇଟା ଫୋନ୍ ପେ ମାଧ୍ୟମରେ ସୁଦୂର ମୁମ୍ବାଇ ଠାରୁ, ଦିଲ୍ଲୀ ଠାରୁ ମଧ୍ୟ ଆସୁଛି। ଏବଂ ନାଚ ଗୀତରେ ଏବଂ ଅନ୍ୟ କଥା ମଧ୍ୟ ପୁଣି ସେପଟକୁ କୋଟି କୋଟି ଟଙ୍କା ଖର୍ଚ୍ଚାନ୍ତ କରୁଛି। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ବାପା ମାଆଙ୍କୁ ଜ୍ଞାନ, ନିଜର ଜ୍ଞାନଦାତାଙ୍କୁ ପୂଜା କରନ୍ତୁ, ଭକ୍ତି କରନ୍ତୁ ଏବଂ ତା ବୃଦ୍ଧ ଅବସ୍ଥାରେ ସହାୟକ ହୁଅନ୍ତୁ। ରହିଲି, ନମସ୍କାର।